ସନ୍ଡେରେ ଗୋଟେ ବଢ଼ିଆ ଜିନିଷ ଆପଣ ପାଇଁ ରଖିଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ କମ୍ପ୍ୟୁଟର ଦେବି, ଜେରକ୍ସ ମେସିନ୍ ଦେବି, ପ୍ରିଣ୍ଟର ଦେବି, ସବୁ ଦେବି, କାମ ବି ଦେବି, ଆଉ ଇନକମ୍ କରିବାର ଆଇଡ଼ିଆ ଦେବି। କଥାରେ ମିଛ ଲାଗୁଛି ନା? ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ, ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କରି ଅଲ୍ଟି ମାରିବେ, କାରଣ ମୁଁ ସବୁବେଳେ ଚାହୁଁଛି ଆପଣ ମୁଁ ଯେ ଯାହା ଇନକମ୍ କରୁଛି ଆପଣ ବି ଇନକମ୍ କରନ୍ତୁ, ବଢ଼ନ୍ତୁ। ହ୍ୟାଲୋ ଦୋସ୍ତ, ମୁଁ ଅମରନ୍ଦ ସାହୁ, ଆମର ଏଇ ସାହୁ ଅମରନ୍ଦ ଅଲ୍ ଇନ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏଇ ଯେଉଁ ଆଜି ଭିଡ଼ିଓ ଦେବାର ମେନ୍ ମକସଦ ହେଲା, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ଅଛି ସେମାନେ କାମ ପାଉନାହାନ୍ତି କି ଅନ୍ୟ କିଛି କରିବା ପାଇଁ ଆଇଡ଼ିଆ ପାଉନାହାନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ନାହିଁ, ମୁଁ କିଛି ଲୋକଙ୍କୁ ତା ଦେହରେ ବାଛିବାର ଅଛି, ମୋତେ କଲ୍ କରିବେ, ସେମାନେ ଡାଇରେକ୍ଟ କଥା ହେବେ ଯଦି ସେମାନେ ସିରିୟସ୍ ଅଛନ୍ତି। କାହିଁକିନା ମୁଁ ଜାଣିଛି ଆପଣ ଭିଡ଼ିଓ ସ୍କିପ୍ କରି ଦେଖିବାକୁ ଚାହୁଁଛନ୍ତି, କେବେ ଦେଖିବାକୁ ଇଚ୍ଛା କରିବେନି, କି ଯେଉଁମାନେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ପ୍ରକୃତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଯାହା ବି ହେଲେ କିଛି ରିସ୍କ ତ ନେବାକୁ ପଡ଼ିବ, କି ଯାହା ଭିଡ଼ିଓ ଦେଖିବାକୁ ପଡ଼ିବ, ତ ବହୁତ ଲୋକ ଅଛନ୍ତି ଅଧାରୁ ଛାଡ଼ିକି ପଳାନ୍ତି। ତ ଆଉ ଗୋଟେ କଥା, ସବୁ କଥା, ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି, ଆମର ପଇସା ନାହିଁ, ଏଇ ଯେଉଁ ଜନସାକେନ୍ଦ୍ର ମୋ ସାକେନ୍ଦ୍ର ଚାହୁଁଛନ୍ତି କରିବା ପାଇଁ, ତାଙ୍କ ପ୍ରିଣ୍ଟର ନାହିଁ, କମ୍ପ୍ୟୁଟର ମେସିନ୍ ନାହିଁ, ଯାହା ବି ହେଉ ଜିନିଷ ରିକ୍ୱାର୍ମେଣ୍ଟ ନାହିଁ, ଆମେ ତ ଯୋଗାଇଦେମୁ। ଏକ୍ଚୁଆଲି କାଇମ୍ କହୁଛି, କାହିଁକିନା ମୁଁ ପାଖାପାଖି 10-12 ବର୍ଷ ହେଲା କାମ ମୁଁ ଏ ଲାଇନ୍ରେ କରିଆସୁଛି, ବହୁତ କାମ ହେବାକୁ ଆସୁଛି ଯାହା ମୁଁ କରିପାରୁ ନାହିଁ, ସୋସିଆଲ ମିଡ଼ିଆ ଥ୍ରୋରେ ଆସୁଛି, ଓଡ଼ିଶା ଭିତରେ ବି କାମ ଆସୁଛି, ଓଡ଼ିଶା ବାହାରୁ ବି କାମ ଆସୁଛି, ଯେଉଁମାନେ ଜଙ୍ଗଲ ରହୁଛନ୍ତି କି କେଉଁଠୁ ମାଲକାନଗିରି ତେଲେଙ୍ଗାନା ବହୁତ ଆଡ଼କୁ ଆସୁଛି କଲ୍, ସେମାନେ ନିଜ ପାଖରେ ସେ କାମ କରିପାରୁନାହାନ୍ତି, ସେମାନେ ମୋ ୟୁଟ୍ୟୁବ୍ ଦେଖି ମୋତେ କାମ ପଠାଉଛନ୍ତି, କିନ୍ତୁ ସେ କାମ ମୁଁ ଠିକ୍ ସମୟ ତାଙ୍କୁ ଦେଇପାରୁ ନାହିଁ। ସେଥିପାଇଁ ବାଧ୍ୟନି ଏଇ ପ୍ଲାନ୍ଟି ଆପଣ ଆଇଡ଼ିଆଟି ଦେବା ପାଇଁ, ଯେଉଁମାନେ ସିରିୟସ୍ ଅଛନ୍ତି, ପୁଅ ଝିଅ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଗୋଟେ ମୁଁ ସବୁବେଳେ ଚାହୁଁଛି ମୋ ଅଡ଼ିଏନ୍ସ ମାନେ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ଯଦି କରୁନାହାନ୍ତି ଏବେ ତୁରନ୍ତ କରିଦିଅନ୍ତୁ, କାରଣ ଆପଣ ବହୁତ କିଛି କରିବାର ବି ଏ ଚ୍ୟାନେଲ ମାଧ୍ୟମରେ ଅଛି। ଆପଣ ସବୁବେଳେ କହିଚାଲିଛି ଯେ ଅଲଗା ୟୁଟ୍ୟୁବ୍ ଠାରୁ ମୁଁ ଟିକିଏ ଭିନ୍ନ ଧରଣର ୟୁଟ୍ୟୁବ୍ ଦେବାକୁ ସବୁବେଳେ ଏ ଭିଡ଼ିଓ ମୁଁ ଛାଡ଼ିବି, ଯେଉଁଟା ଆପଣଙ୍କ ଦରକାର ଆପଣଙ୍କ ନିହାତି ସେ ଜାଗାରେ ଆପଣଙ୍କ ମୁଁ ଜାଣିପାରିବି, ଆପଣଙ୍କର କେଉଁ ଜିନିଷ ଦରକାର କେଉଁ ଜିନିଷ ନାହିଁ, ମୁଁ ଏଇଟା ମୋ ତରଫରୁ ଏଇଟା ଗୋଟେ ଓପିନିଅନ୍ ଦେଉଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ କି ଅନ୍ୟ କିଛି କରିବା ପାଇଁ, ଆପଣଙ୍କ ପାଖରେ କିଛି ଆଇଡ଼ିଆ ପାଉନାହାନ୍ତି, ସେ ମୋ ଫ୍ରିରେ କଲ୍ କରିପାରେ, କୌଣସି ୟୁଟ୍ୟୁବର ନାହିଁ, କୌଣସି ସହିତ ଡାଟ କଥା ହେଉଛନ୍ତି, ମୁଁ ଆପଣଙ୍କ ସହିତ ଫୋନ୍ରେ କଥା ହେଉଛି, କମେଣ୍ଟ ରିପ୍ଲାଏ ବି ମଧ୍ୟ ହେଉଛି। ହଁ, ଯେଉଁମାନେ କମେଣ୍ଟ ମୋତେ କରୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରୁଥିବେ, ମୁଁ କିନ୍ତୁ ତା ପରବର୍ତ୍ତୀ ସମୟରେ କମେଣ୍ଟର ଆନ୍ସାର୍ ଦେଇଥିବି, ଭଲ ଲାଗି ପଢ଼ିଦେବେ, କମେଣ୍ଟର ନିଶ୍ଚିତ ଆପଣ ପାଇଯାଇଥିବେ। ତା ସହିତ ଏଠି ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ କମ୍ପ୍ୟୁଟର ଦିଆଯିବ କି ଜେରକ୍ସ ମେସିନ୍ ଦିଆଯିବ, ତାଙ୍କଠୁ ଆମେ ସିକ୍ୟୁରିଟି ମନି ହିସାବରେ 10,000 ଟଙ୍କା ଆମେ ରଖିବୁ, ଯେଉଁଟାକି ପରବର୍ତ୍ତୀ ସମୟରେ ପୁରା ସମ୍ପୂର୍ଣ୍ଣ ପ୍ରକାର ରିଫଣ୍ଡେବୁଲ୍ ବି ଅଛି, ସମ୍ପୂର୍ଣ୍ଣ ପଇସା ଆପଣ 10,000 ଟଙ୍କା ନେଇପାରିବେ, ସେ ମେସିନ୍ ଆମକୁ ଦକାବଳ ଦେଇପାରିବେ, ଆମେ ଆପଣ କାମ 2-3 ମାସ କାମ ଶିଖେଇବୁ, ତା ଭିତରେ କାମ ଶିଖିବା ଭିତରେ ଆମେ ଆପଣଙ୍କୁ କାମ ବି ଦେମୁ, ଆମଠାରେ ମଧ୍ୟ ଆପଣ ପଇସା ପାଇବେ। ସବୁବେଳେ ଆପଣ ରେଜଲ୍ଟଟାକୁ ଅପେକ୍ଷା କରନ୍ତୁନି, ସବୁବେଳେ ଆପଣଙ୍କର ଧୀରେ ଧୀରେ ରେଜଲ୍ଟଟାକୁ ଆପଣ ପାଇବେ, କାରଣ ଆପଣ ହଠାତ୍ କିନ୍ତି ଭାବିବେନି ମୋତେ ମାସକୁ 15,000-20,000 ମିଳିବ, ଧୀରେ ଧୀରେ ଆପଣ କାମ ଶିଖିଯିବେ, କାମ ଶିଖିଲା ପରେ ଆପଣ ନିଜେ ବି ଆପଣଙ୍କ ଥ୍ରୋରୁ ବି କାମ ଆଣିପାରିବେ, ପ୍ଲସ୍ ମୁଁ ବି ଯେଉଁ କାମ ଦେମି ଆପଣ ବି ପାଇବେ, ଆପଣଙ୍କ କାମ ମୋ କାମ ପ୍ଲସ୍ ଜଏଣ୍ଟ ହେଇକି ଆପଣଙ୍କ ଇନକମ୍ ଗୋଟେ ହେବ। ଇଏ ଗୋଟେ ମାଧ୍ୟମ ଆପଣଙ୍କୁ ଦେଉଛି, ସବୁବେଳେ ଲୋକ କହନ୍ତି ହଠାତ୍ କି ରେଜଲ୍ଟଟା ଦେଖନ୍ତି, ଭାଇ କୌଣସି କାମରେ ହଠାତ୍ ରେଜଲ୍ଟ କେହି ପାଆନ୍ତି ନାହିଁ। ମୁଁ ସବୁବେଳେ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର କେୟାରଫୁଲି ଦେଖୁଛନ୍ତି, ମୁଁ ଯେଉଁ 10 ଜଣ ଦେଖନ୍ତୁ ମଧ୍ୟ ମୋର ପ୍ରକୃତରେ ମୋର ସେ 10 ଜଣ ଭିତରେ ମୋର ଦରକାର, ମୋର 5,000 ଲୋକ ଦେଖିବା ଦରକାର ନାହିଁ, ଯେଉଁ ଲୋକ ପ୍ରକୃତ ଇଚ୍ଛା ହେଉଛି ସେ ଲୋକ ଏଇ ଲାଇନ୍କୁ ଆସନ୍ତୁ, ଯେଉଁମାନେ ସିରିୟସ୍ ଅଛନ୍ତି ଏସବୁ କାମ କରିବା ପାଇଁ। ସବୁବେଳେ ମୁଁ ଚାହେଁ ବାବୁ ଭାଇ ଯାହା ବି କରିଛି ଲାଇଫ୍ରେ ଆପଣ ବି ତାକୁ ଫଲୋ କରିକି ଆଗକୁ ଚାଲନ୍ତୁ, ଯଦି ଆପଣଙ୍କର କିଛି କିଛି ଏକ୍ସଟ୍ରା ଆଇଡ଼ିଆ ବି ଅଛି ତାକୁ ଲଗାନ୍ତୁ, କାରଣ ଏକ୍ସଟ୍ରା ଆଇଡ଼ିଆ ଏକ୍ସଟ୍ରା ଦିମାଗ ଯଦି ଲଗେଇବେ ଆପଣ ପୃଥିବୀରେ ବର୍ତ୍ତମାନ ସମାଜରେ ଚଳିପାରିବ, ନହେଲେ ଚଳିପାରିବ ନାହିଁ, ଆପଣ ଦୋକାନ ବି ସେଇବା ଥିବ, ଦୋକାନ ବି ଚାଲିବ ନାହିଁ। ବହୁତ ଲୋକ ଅଛନ୍ତି ରାତି ପାଇଲାକୁ ଏଇ ଘରେ ବସିକି ବି ଅଲ୍ ଓଭର ଇଣ୍ଡିଆ ବିଜନେସ୍ କରୁଛନ୍ତି, ଅଲ୍ ଓଭର ୱାର୍ଲଡ ବିଜନେସ୍ କରୁଛନ୍ତି, ଗୋଟେ ଆଇଡ଼ିଆ ପାଇଯିବେ। ସବୁବେଳେ ମୁଁ କହୁଛି ମୁଁ ଚ୍ୟାନେଲ୍ ଯୋଡ଼ାଇ ଦିଅନ୍ତୁ, ତା ସହିତ ମୁଁ ପରବର୍ତ୍ତୀ ଭିଡ଼ିଓ ଗୋଟେ ଦେବି ଆପଣ ଦେଖିଦେବେ, ଯଦି ଆପଣ ପ୍ରକୃତରେ ସିରିୟସ୍ ଅଛନ୍ତି ତାହେଲେ ମୋତେ ଏବେ ହିଁ କଲ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ବସେଇଦେବି କ'ଣ କରିବାକୁ ପଡ଼ିବ। ଆଉ ଗୋଟେ ଖୁସି ଖବର, ବହୁତ ଶୀଘ୍ର ମୁଁ ଲାଇଭ୍ ଆସିବାକୁ ଯାଉଛି, ଆଉ ଯେଉଁମାନେ ବି ଚାହୁଁଛନ୍ତି ଡେଟ୍ ଚାହୁଁଛନ୍ତି କେଉଁ ଦିନ ମୁଁ ଡେଟ୍ କମ୍ୟୁନିଟି ପୋଷ୍ଟରେ ଡାଲିଦେବି ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇ ରଖିବା, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ। ଜୟ ହିନ୍ଦ୍, ଜୟ ଭାରତ।